ସୁବର୍ଣ୍ଣପୁରରେ ପାଳିତ ହୋଇଯାଇଛି ଗାନ୍ଧୀଙ୍କର 150ତମ ଜନ୍ମ ଜୟନ୍ତୀ ଉତ୍ସବ। ଗାନ୍ଧୀ ବିଚାରଧାରାକୁ ଲୋକାଭିମୁଖୀ କରିବା ପାଇଁ ଏହି ନାଟକଟିକୁ ଆୟୋଜିତ କରାଯାଇଥିଲା। ପୁଞ୍ଜିବାଦକେ ମାନେ ଧ୍ୱଂସ କରିକିରି ସେନେ ସମାଜବାଦ ପ୍ରତିଷ୍ଠା କରବାର, ଯେନ୍ଟା ତାମାନେ ଆମର ବାପୁଜୀଙ୍କର ମାନେ ତାଙ୍କର ପ୍ରାଣପ୍ରଣେ ସେ ଚେଷ୍ଟା କରୁଥିଲେ, ତାମାନେ ପୁଞ୍ଜିବାଦକେ ସମୂଳେ ଧ୍ୱଂସ କରିକି ସମାଜବାଦକେ ତାମାନେ ବାସ୍ତବ ରୂପରେଖ ଦେବା, ଏଇଟା ହେଉଛି ତାର ମେସେଜ। ଓଡ଼ିଶାର ସୁନାମଧନ୍ୟ ନାଟ୍ୟକାର ରଞ୍ଜିତ ପଟ୍ଟନାୟକ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। କଳାକାରମାନେ ଏକ ସଚେତନଧର୍ମୀ ଗାନ୍ଧୀବାଦୀ ନାଟକ ଶୂନ୍ୟ ଆକାଶ ଅମର ଆଖି ପରିବେଷିତ କରିଥିଲେ। ନାଟକଟିକୁ ଲେଖିଥିଲେ ନାଟ୍ୟକାର ପ୍ରଫୁଲ୍ଲ ରଥ। ସ୍ୱାଧୀନତାର ପରବର୍ତ୍ତୀ ସମୟରେ ଦେଶରେ ଗଢ଼ି ଉଠିଥିବା ସମାଜବାଦ, ସାମ୍ୟବାଦ ଓ ପୁଞ୍ଜିବାଦ ବିରୁଦ୍ଧରେ ସ୍ୱର ଉଠାଇ ସମାଜରେ ପରିବର୍ତ୍ତନ ଆଣିବା ଥିଲା ନାଟକର ବିଶେଷତ୍ୱ। ନାଟକଟି ଦର୍ଶକଙ୍କୁ ବେଶ୍ ଆକୃଷ୍ଟ କରିପାରିଛି। ଆମର ଗାନ୍ଧୀଜୀଙ୍କର 150ତମ ଜନ୍ମବାର୍ଷିକୀରେ ଏଇଟା ବାପୁଜୀ କ୍ଲବ ତରଫରୁ ଗୋଲ୍ଡେନ୍ ଜୁବ୍ଲି ସେଲିବ୍ରେଟ୍ କରାହେଉଛି। ଆଉ ସେଇଦିନ ଆମେ ଗାନ୍ଧୀଜୀଙ୍କର ଉପରେ ହିଁ ଗୋଟେ ନାଟକଟେ କଲୁ। ବହୁତ ହି ଖୁସି ଲାଗିଲା ଏତେ ସାରା ଦର୍ଶକ ଦେଖିକି, ଆଉ ସ୍ପେଶାଲି ମୋର କ୍ୟାରେକ୍ଟର ମୋତେ ବହୁତ ହି ବଢ଼ିଆ ଲାଗିଲା। ଆଉ ବହୁତ ସାରା ମୁଇଁ ଆଗରୁ ପ୍ଲେ କରିଛେ, କିନ୍ତୁ ଇ ପ୍ଲେ ସବୁନ ଅଲଗା ଥିଲା। ବହୁତ ହି ବଢ଼ିଆ ଗାନ୍ଧୀଜୀଙ୍କର ଉପରେ ହିଁ ଅଛେ, ବହୁତ ବଢ଼ିଆ ମେସେଜ୍ ଅଛେ ପୁଞ୍ଜିବାଦ ସମାଜବାଦକେ ନେଇକି। ଗାନ୍ଧୀଜୀଙ୍କର 150ତମ ଜନ୍ମବାର୍ଷିକୀକୁ ନେଇ ଆମେ ଯେଉଁ ଗାନ୍ଧୀଜୀଙ୍କ ଉପରେ ଗୋଟେ ନାଟକଟେ କରିଥିଲୁ, ଯେ ଆଜିର ସମାଜରେ ବି ସତ୍ୟ ଅହିଂସାର ପ୍ରାସଙ୍ଗିକତା ଅଛି ଏବଂ ପୁଞ୍ଜିବାଦକୁ ଧ୍ୱଂସ କରିକି ସମାଜବାଦ ପ୍ରତିଷ୍ଠା କରିବା, ସନ୍ତ୍ରାସବାଦକୁ ନଷ୍ଟ କରିବା, ଯୁବ ସମାଜ କିପରି ଗାନ୍ଧୀଜୀଙ୍କର ଆଦର୍ଶରେ ଅନୁପ୍ରାଣିତ ହେବେ ତାକୁ ନେଇ ଯେଉଁ ନାଟକଟି ହେଇଥିଲା ଶୂନ୍ୟ ଆକାଶ ଅମର ଆଖି, ବହୁତ ସୁନ୍ଦର ହେଲା। ଅଭିନୟ ବି ସମସ୍ତେ ଭଲ କରିଛନ୍ତି ଏବଂ ଦର୍ଶକ ଖୁବ୍ ଉପଭୋଗ କଲେ।